ନମସ୍କାର ଦର୍ଶକ ବନ୍ଧୁ। ଇନ୍ଦୋରରେ ଖେଳାଯାଇଥିଲା ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଏହି ମ୍ୟାଚ୍ରେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ ଦଳ। ଭାରତୀୟ ଦଳ ପକ୍ଷରୁ ବ୍ୟାଟିଂ କରିବାକୁ ଆସିଥିଲେ ଦୁଇ ଓପନର ଶୁଭମନ ଗିଲ୍ ଏବଂ ଋତୁରାଜ ଗାଇକୱାଡ଼। ଋତୁରାଜ ଗାଇକୱାଡ଼ 12 ବଲ୍ ଖେଳି 8 ରନ୍ରେ ଆଉଟ୍ ହୋଇଥିଲେ। ଏହାପରେ ଶୁଭମନଙ୍କ ସାଥ୍ ଦେଇଥିଲେ ଶ୍ରେୟସ୍ ଆୟର। ଉଭୟ ଧୂଆଁଧାର ବ୍ୟାଟିଂ କରି କଙ୍ଗାରୁ ବୋଲରଙ୍କୁ ଛେଚିଥିଲେ ଏବଂ ଉଭୟ ଶତକୀୟ ପାଳି ଖେଳିଥିଲେ। ଦଳୀୟ ସ୍କୋର 216 ଥିବାବେଳେ ଶ୍ରେୟସ୍ ଆୟର 90 ବଲ୍ ଖେଳି 11 ଚୌକା ଏବଂ ତିନି ଛକା ସହ 105 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଗିଲ୍ଙ୍କ ସାଥ୍ ଦେଇଥିଲେ କ୍ୟାପ୍ଟେନ୍ କେଏଲ୍ ରାହୁଲ। ଶୁଭମନ ଗିଲ୍ 97 ବଲ୍ ଖେଳି ଛଅ ଚୌକା ଏବଂ ଚାରି ଛକା ସହ 104 ରନ୍ କରି ଆଉଟ୍ ହୋଇଥିଲେ। ଗିଲ୍ଙ୍କ ପରେ ମଇଦାନକୁ ଆସିଥିଲେ ସୂର୍ଯ୍ୟ କୁମାର ଯାଦବ। ସେ 37 ବଲ୍ ଖେଳି ଧୂଆଁଧାର ବ୍ୟାଟିଂ ବଳରେ 72 ରନ୍ କରି ଦଳକୁ ଏକ ବଡ଼ ସ୍କୋର ଅଭିମୁଖେ ନେଇଥିଲେ। ସେପଟେ କେଏଲ୍ ରାହୁଲ ମଧ୍ୟ ଦମଦାର ପ୍ରଦର୍ଶନ କରି 38 ବଲ୍ରେ 52 ରନ୍ କରିଥିଲେ। ଶେଷରେ ଅଷ୍ଟ୍ରେଲିଆ ଦଳକୁ 400 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତୀୟ ଦଳ। ବର୍ଷା ହୋଇଥିବାରୁ ମ୍ୟାଚ୍ରେ ଡିଏଲ୍ଏସ୍ ମେଥଡ୍ ଲାଗୁ ହୋଇଥିଲା। ଅଷ୍ଟ୍ରେଲିଆ ଆଗରେ 33 ଓଭରରେ 317 ରନ୍ର ଟାର୍ଗେଟ୍ ଥିଲା। ହେଲେ ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଆଗରେ ଅଷ୍ଟ୍ରେଲିଆ ଦଳ ସ୍ଥିତି ସମ୍ଭାଳି ପାରିନଥିଲା। ମାତ୍ର 28 ଓଭର 2 ବଲ୍ ଖେଳି 217 ରନ୍ କରି ଅଷ୍ଟ୍ରେଲିଆ ଦଳ ଅଲ୍ ଆଉଟ୍ ହୋଇଯାଇଥିଲେ। ଏଥିସହ ଭାରତୀୟ ଦଳ 99 ରନ୍ରେ ବିଜୟ ହୋଇଛି। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ ଭାରତୀୟ ଦଳ କବ୍ଜା କରି ନେଇଛି। ଧନ୍ୟବାଦ।